ସାଙ୍ଗମାନେ, କିଛି ଦିନ ତଳେ, କିଛି ଦିନ ମାନେ ପ୍ରାୟ 6 ମାସ ଖଣ୍ଡେ ହେଇଯିବ, ବରଗଡ଼ ଡିଷ୍ଟ୍ରିକ୍ଟରୁ ମୋର ଜଣେ ସବସ୍କ୍ରାଇବର ମୋତେ ଫୋନ୍ କରିଥିଲେ ଯେ ମୁଁ ଗୋଟେ ଗ୍ରାମାଞ୍ଚଳରେ ରହୁଛି, ଗୋଟେ ମଫସଲ ଏରିଆରେ ରହୁଛି, ଯେଉଁଟାକି ମାନେ କିଛି ସେଠି ଏତେ ଡେଭଲପ୍ ନାହିଁ ଆମର, କିନ୍ତୁ ମୁଁ ଗୋଟେ ସେଠି ଗୋଟେ DTP ସେଣ୍ଟର ଗୋଟେ କରିବା ପାଇଁ ଚାହୁଁଛି, ଗୋଟେ ଛୋଟ ଜେରକ୍ସ ମେସିନ୍ ପକାଇକିରି DTP ସେଣ୍ଟର କରିବା ପାଇଁ ଚାହୁଁଛି ଏବଂ କମନ୍ ସର୍ଭିସ୍ ସେଣ୍ଟର କରିବା ପାଇଁ ଚାହୁଁଛି। ଆଉ ମୁଁ କିଛି ପଇସା ତା ମାନେ ମୋ ହାତରେ କିଛି ପଇସା ପତ୍ର ନାହିଁ, ତେଣୁ ମୁଁ କିଛି ଟଙ୍କା ଗୋଟେ ବ୍ୟାଙ୍କରୁ ଆଣିବା ପାଇଁ ଚାହୁଁଛି, କିନ୍ତୁ ମୋତେ ବ୍ୟାଙ୍କ ବାଲା କୌଣସି ସପୋର୍ଟ କରୁନାହାନ୍ତି, କିମ୍ବା ମୁଁ ବି ମାନେ ବ୍ୟାଙ୍କରୁ ଋଣ ପାଇବା ପାଇଁ ମୋର ଯୋଗ୍ୟତା ଅଛି କି ନାହିଁ ସେ ବିଷୟରେ ଟିକେ ଆପଣ ଯଦି ଗୋଟେ ଭିଡ଼ିଓ କରନ୍ତେ ତାହେଲେ ମୁଁ ଟିକେ ଉପକୃତ ହୁଅନ୍ତି, କିମ୍ବା ମୋତେ ଆପଣ ପର୍ସନାଲି ଯଦି ଜଣାନ୍ତୁ ଟିକେ ମାନେ କେମିତି କ'ଣ ପ୍ରୋସିଜରଟା ଟିକେ ମୁଁ ମାନେ ଭଲ ହୁଅନ୍ତା। ସେ ସେତେବେଳେ ମୋତେ ଜଣାଇଥିଲେ, ଫୋନ୍ କରିଥିଲେ, ତାପରେ ମୁଁ ତାକୁ ଟିକେ ଇଗ୍ନୋର କରିଥିଲି। ତାପରେ ଏବେ ଗୋଟେ ମେସେଜ୍ ଆସିଛି ମୋତେ, ମାନେ ଗୋଟେ କମେଣ୍ଟ ଗୋଟେ ଆସିଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ସଞ୍ଜୟ ଦାସ ବୋଲି ଲେଖିଛନ୍ତି, ସାର୍ ନମସ୍କାର, ଆପଣ ଯେମିତି ବୁଝାଉଛନ୍ତି ତାହା ଅତି ଚମତ୍କାର, କିନ୍ତୁ ମୋର ଗୋଟେ ଅନୁରୋଧ ଆପଣଙ୍କୁ ଯେ ଅନ୍ୟ କିଛି ବିଷୟରେ ବି ଭିଡ଼ିଓ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କରୁ ଋଣ ପାଇବା ବିଷୟରେ କିଛି ଅଭିଜ୍ଞତା ଅଛି ତେବେ ଦୟାକରି ସେହି ବିଷୟରେ କୁହନ୍ତୁ। ମୁଁ ଗୋଟେ ବ୍ୟାଙ୍କରୁ ଋଣ ପାଇବାକୁ ଚାହୁଁଛି କିନ୍ତୁ ହୋଇପାରୁନାହିଁ, କ'ଣ କଲେ ବ୍ୟାଙ୍କରୁ ସହଜରେ ଋଣ ପାଇପାରିବି ଏ ବିଷୟରେ ଟିକେ ଜଣାଇଲେ ଭଲ ହୁଅନ୍ତା। ଆଉ ମାନେ ଏଇଟା ହେଉଛି ଏବେ ରିସେଣ୍ଟ ପଠାଇଛନ୍ତି, ତ ସେତେବେଳେ ମୁଁ ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଯେଉଁ ସବସ୍କ୍ରାଇବର ମୋତେ ଫୋନ୍ କରିଥିଲେ ସେତେବେଳେ ମୁଁ ଚିନ୍ତା କରିଥିଲି ଯେ ଆକ୍ଚୁଆଲି ବ୍ୟାଙ୍କରୁ ଋଣ ପାଇବା ପାଇଁ ପର୍ସନାଲ୍ ଲୋନ୍ ହେଉ କିମ୍ବା ଟର୍ମ ଲୋନ୍ ହେଉ କିମ୍ବା ଆପଣଙ୍କର ଏଇ ଯେଉଁ ମେସିନାରୀ ଜିନିଷ ସବୁ କିଣୁଛନ୍ତି ତା ଉପରେ ସେ କେମିତି କ'ଣ ଲୋନ୍ ପାଇପାରିବେ ତା'ର ବହୁତ ଗୋଟେ ପ୍ରୋସିଜର୍ ଅଛି, ଯେଉଁଟାକି ବହୁତ ଲୋକ ଜାଣିନଥାନ୍ତି, ଜାଣିନଥାନ୍ତି ସେ ବିଷୟରେ କିଛି ଅଭିଜ୍ଞତା ନଥାଏ। ତ ଏଇ ଯେଉଁ ମେସେଜଟା ଆସିଲା ତାପରେ ମୁଁ ଚିନ୍ତା କଲି, ମୁଁ କହିଲି ନାଇଁ ଏ ବିଷୟରେ ଆକ୍ଚୁଆଲି ଟିକେ ମାନେ ଲୋକମାନେ ଜାଣିବା ଦରକାର, ଆମ ଓଡ଼ିଆ ଭାଇମାନେ ଯେଉଁମାନଙ୍କର ମାନେ ବ୍ୟାଙ୍କରୁ କେମିତି କ'ଣ ପଇସା ପାଇପାରିବେ, ପ୍ରୋସିଜର୍ ଗୁଡ଼ାକ, ଡକ୍ୟୁମେଣ୍ଟେସନ୍ କ'ଣ, ମାନେ ସେ ଏଲିଜିବୁଲ୍ କି ନାହିଁ, ତାଙ୍କର ବ୍ୟାଙ୍କରୁ ଋଣ ପାଇବା ପାଇଁ ଯୋଗ୍ୟତା ଅଛି କି ନାହିଁ ସେ ବିଷୟରେ ଟିକେ ଡିସ୍କସନ୍ କଲେ ଭଲ ହୁଅନ୍ତା। ତେଣୁ ମୁଁ ବି ଏଇ କଥା ମାନେ ଭାବିକିରି ତେଣୁ ୟା ଉପରେ ମୁଁ ଗୋଟେ ଭିଡ଼ିଓ ବି ବନାଉଛି ଯେ ଆକ୍ଚୁଆଲି ମାନେ ଆପଣମାନେ ଜାଣନ୍ତୁ ଯେ ପ୍ରକୃତରେ ମାନେ ଆମର ସମସ୍ତଙ୍କର ପଇସା କାହାର ଦରକାର ନାହିଁ, ଆମର ସମସ୍ତଙ୍କର ପଇସା ଦରକାର ଅଛି, ସମସ୍ତଙ୍କର ଟଙ୍କା ଦରକାର ଅଛି, ସମସ୍ତଙ୍କ ମାନେ ଆମେ ମାନେ ଆମର ଆବଶ୍ୟକତା ଅନୁସାରେ ଆମେ ମାନେ ନିହାତି ଆମର ପଇସା ଦରକାର ସମସ୍ତଙ୍କର ଅଛି। ତେଣୁ ଆମେ ସରକାରଙ୍କ ଠାରୁ କେମିତି ପଇସା ପାଇପାରିବା, କିମ୍ବା ଗୋଟେ ପ୍ରାଇଭେଟ୍ ସଂସ୍ଥା ଠାରୁ କିମ୍ବା ଗୋଟେ ମାନେ ଫାଇନାନ୍ସିଆଲ ସଂସ୍ଥା ଠାରୁ ଆମେ କେମିତି ପଇସା ପାଇପାରିବା ସେ ବିଷୟରେ ଆଜିର ଡିସ୍କସନ୍ କରିବା। ପ୍ରଥମ କଥା ମୁଁ କହୁଛି ଯେ ଆମେ ପର୍ସନାଲ୍ ଲୋନ୍ ବିଷୟରେ ଆମେ ଡିସ୍କସନ୍ କରିବା, କାରଣ ମୋର ପର୍ସନାଲ୍ ଲୋନ୍ ଅଛି, ମୁଁ ବି ପର୍ସନାଲ୍ ଲୋନ୍ କରିଛି, ଆଉ ମୋର ବି ବ୍ୟାଙ୍କରେ ବି ମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ସରକାରୀ ବ୍ୟାଙ୍କରେ ମୋର ବି CC ଲୋନ୍ ଅଛି, ଆଉ ମୁଁ CC ଲୋନ୍ କରିଛି, ତା'ର ଯେଉଁ ପ୍ରୋସିଜର୍ ଗୁଡ଼ାକ, ତା'ର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ାକ ସେ ବିଷୟରେ ମୁଁ ଆପଣଙ୍କୁ କହିବି। କିନ୍ତୁ ପ୍ରଥମେ ଆମେ ଗୋଟେ ଡିସ୍କସନ୍ କରିବା ପର୍ସନାଲ୍ ଲୋନ୍ଟା ଆପଣ କେମିତି ପାଇବେ। ପର୍ସନାଲ୍ ଲୋନ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ତା'ର କେତେ ଗୁଡ଼େ ମାନେ ପଏଣ୍ଟ ଦେଖିବା, ପର୍ସନାଲ୍ ଲୋନ୍ ପାଇବା ପାଇଁ କେତେ ଗୁଡ଼େ ପଏଣ୍ଟ ଦେଖିବା। ପ୍ରଥମେ ହେଲା କେତେ ଭଲ, ମାନେ ପର୍ସନାଲ୍ ଲୋନ୍ଟା ଆମେ ସିନା ନେଇ ଆସିବା ସେଇଟା କିନ୍ତୁ ଆମ ପାଇଁ କେତେ ଭଲ ଆଉ କେତେ ଖରାପ ବା କେତେ ମନ୍ଦ, କେଉଁ ବ୍ୟାଙ୍କ ପର୍ସନାଲ୍ ଲୋନ୍ ଦେବେ ଏଇଟା ଗୋଟେ ପଏଣ୍ଟ, କେତେ ପରସେଣ୍ଟ ସୁଧ ସେମାନେ ନିଅନ୍ତି, ପର୍ସନାଲ୍ ଲୋନ୍ ଆମେ ଯଦି ଆଣୁଛେ ତାହେଲେ ତାଙ୍କୁ କେତେ ପରସେଣ୍ଟ ସୁଧ ଆମେ ଦେବା, ସେମାନେ ତ ମାଗଣାରେ ଆମକୁ ପଇସା ଦେବେ ନା, ସେମାନେ ବେପାର କରୁଛନ୍ତି ତେଣୁ ଆମକୁ ଯେଉଁ ପଇସା ଦେବେ ତା'ର ତ ପୁଣି ସୁଧ ନେବେ ନା ନାହିଁ। ତାପରେ ଲୋନ୍ କେମିତି ଆମେ ପାଇପାରିବା ବା ପର୍ସନାଲ୍ ଲୋନ୍ଟା ଆମେ କେମିତି ପାଇପାରିବା, ଆମର ଇଲିଜିବୁଲ୍ କ'ଣ, ଆମର ଯୋଗ୍ୟତା କ'ଣ ଅଛି ଯେଉଁଟାକି ଆମେ ପାଇପାରିବା। ଯଦି ଲୋନ୍ ସୁଝି ନ ପାରିବେ ତେବେ କ'ଣ ହେବ, ଯଦି ପର୍ସନାଲ୍ ଲୋନ୍ ସୁଝି ନ ପାରିବେ ତେବେ କ'ଣ ହେବ, ଏଇସବୁ ଆଲୋଚନା କରିବା ଭିତରେ ପ୍ରଥମେ ମୁଁ ଏଠି ମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବିଷୟରେ ମୁଁ ଆଲୋଚନା ବର୍ତ୍ତମାନ କରୁନାହିଁ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବିଷୟରେ ମୁଁ ଆଲୋଚନା ନେକ୍ସଟ ଏପିସୋଡ଼ରେ କରିବି। ଆଜିର ପ୍ରଥମ ଏପିସୋଡ଼ରେ ମୁଁ ଆପଣଙ୍କୁ ପ୍ରାଇଭେଟ୍ ବ୍ୟାଙ୍କ ବିଷୟରେ, ପ୍ରାଇଭେଟ୍ ବ୍ୟାଙ୍କର ପର୍ସନାଲ୍ ଲୋନ୍ ବିଷୟରେ ଡିସ୍କସନ୍ କରିବି, ଯେଉଁଟାକି ମାନେ ମୋର ନିଜର ଅଭିଜ୍ଞତା ଅଛି, ମୁଁ ପର୍ସନାଲ୍ ଲୋନ୍ ବି କରିଛି, କ'ଣ କ'ଣ ଡକ୍ୟୁମେଣ୍ଟେସନ୍ ଏଗୁଡ଼ା ସବୁ ଦରକାର ହୁଏ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆଚ୍ଛା, ପର୍ସନାଲ୍ ଲୋନ୍ ପାଇବା ପାଇଁ ପ୍ରାଇଭେଟ୍ ବ୍ୟାଙ୍କ ମାନେ
ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ପ୍ରାଇଭେଟ୍ ବ୍ୟାଙ୍କ ମାନେ ଆପଣଙ୍କର SDB ଫାଇନାନ୍ସ ଗୋଟେ ଅଛି, ସେମାନେ ସେମାନେ ବ୍ୟାଙ୍କ ନୁହନ୍ତି କିନ୍ତୁ ସେମାନେ ଫାଇନାନ୍ସ କରନ୍ତି, ଯଥା ମାନେ ଆପଣଙ୍କର ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ଏଗୁଡ଼ା ସବୁ ମାନେ ତାଙ୍କର ସବୁ ଶ୍ରୀରାମ ଫାଇନାନ୍ସ ହେଉ କିମ୍ବା ଆପଣଙ୍କର ବହୁତ ଗୋଟେ ଫାଇନାନ୍ସ ସଂସ୍ଥା ଅଛନ୍ତି, ସେମାନେ ପର୍ସନାଲ୍ ଲୋନ୍ ବି ଦିଅନ୍ତି। ସେମାନେ ଲୋନ୍ଟା କେମିତି ଦେବେ ମାନେ ସେମାନେ ତ ଆପଣଙ୍କୁ ରାତି ଅଧିଆ ଦେବେନି ନା, ଆପଣଙ୍କୁ ହଠାତ୍ ବସିଥିବେ ଆପଣଙ୍କୁ ଦେବେନି, କି ମାନେ ଚିହ୍ନା ପରିଚୟ ଭିତରେ କି ଯିବା ଆସିବା କରିବା ଭିତରେ ତ ଆପଣଙ୍କୁ ଲୋନ୍ଟା ଦେବେନି ନା। ଆପଣ ତାଙ୍କ ସହିତ ଗୋଟେ ମାନେ କାରବାର କରିଥିଲେ ସେ ଆପଣଙ୍କୁ ଦେବେ, ଠିକ୍ ଅଛି। ଆପଣଙ୍କୁ କାରବାର କରିଥିଲେ ମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ବଜାଜ ଇଏମ୍ଆଇ କାର୍ଡ଼ ମୁଁ କରିଛି, ତ ବଜାଜ ଇଏମ୍ଆଇ କାର୍ଡ଼ର ମୁଁ କେତେଟା ଜିନିଷ କିଣିଲି, ସେ ଜିନିଷ କିଣିସାରିଲା ପରେ ସକ୍ସେସଫୁଲି ମୁଁ ତାଙ୍କୁ ସବୁ ମାନେ କିସ୍ତି ଗୁଡ଼ାକ ସବୁ ମୁଁ ଶୁଝିଦେଲି। ମନେ କରନ୍ତୁ ମୁଁ ଗୋଟେ ପ୍ରଥମେ ଗୋଟେ ଟିଭି କିଣିଥିଲି, ଗୋଟେ 40 ଇଞ୍ଚିଆ ଟିଭି କିଣିଥିଲି, ସେ ଟିଭି ଏଟାକୁ ପଡ଼ିଥିଲା 35,000 ଟଙ୍କା। 35,000 ମୁଁ ଦେଇଥିଲି ଦଶ ହଜାର 12,000 ଟଙ୍କା କ'ଣ ଏମିତି ଡାଉନ୍ ପେମେଣ୍ଟ ଦେଇକରି, ଆଉ ଅବଶିଷ୍ଟ ମୁଁ କିସ୍ତି ଆକାରରେ ଦେଉଥିଲି। ତ ସେଇଟା ସୁଝି ସାରିଲା ପରେ ମୁଁ ଆଉ ଗୋଟେ ଆଣିଥିଲି ୱାଶିଂ ମେସିନ୍ ପଡ଼ିଥିଲା 25,000 ଟଙ୍କା। 25,000 ଟଙ୍କା ସେଇଟା ଶୁଝିଦେଲି, ତାମାନେ ଆପଣଙ୍କର କେତେ 35,000 + 25,000, ଇଏ ଯେତିକି ହେଲା। ତାମାନେ ମୁଁ ମୁଁ ଯେତେବେଳେ ସକ୍ସେସଫୁଲି ଶୁଝି ସାରିଲି, ତାପରେ ସେମାନେ ସେ ଯେଉଁ 35 আর 25 କେତେ ହେଲା, ହେଲା 60,000 ଟଙ୍କା ଯେଉଁ ମୁଁ ସକ୍ସେସଫୁଲି ତାଙ୍କୁ ଶୁଝିଲି, ସେମାନେ ମୋତେ ସେତେବେଳେ ଗୋଟେ ଅଫର୍ କଲେ ଯେ ଆପଣଙ୍କର ଆପଣ ଇଲିଜିବୁଲ 60,000 ଟଙ୍କାର ଗୋଟେ ପର୍ସନାଲ୍ ଲୋନ୍ ନେବା ପାଇଁ। ଏଇଟା ହେଉଛି ଟର୍ମ ଆଣ୍ଡ କଣ୍ଡିସନ୍, ମାନେ ଏଇଟା ଏଇଟା ହେଲା ଯେ ପର୍ସନାଲ୍ ଲୋନ୍ଟା ଆପଣ ରାତି ଅଧିଆ ପାଇଯିବେନି, ଯେକୌଣସି ଗୋଟେ ସଂସ୍ଥା ସହିତ ଆପଣ କାରବାର କଲା ପରେ ଯାଇକରି ସେ ପର୍ସନାଲ୍ ଲୋନ୍ଟା ଆପଣଙ୍କୁ ଦେବେ। ଆଉ ପର୍ସନାଲ୍ ଲୋନ୍ ଆପଣ କେଉଁଠୁ ଅଧିକା ପାଇପାରିବେ ନା, ପ୍ରାଇଭେଟ୍ ସେକ୍ଟରରୁ ଆପଣ ଅଧିକା ପାଇପାରିବେ। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯେଉଁ ଅଛି ସେମାନେ ପର୍ସନାଲ୍ ଲୋନ୍ଟା ଏତେ ଶୀଘ୍ର ଦିଅନ୍ତିନି। ସେମାନେ କାହାକୁ ଦେବେ ନା, ଯେଉଁମାନେ ଚାକିରିଆ କରୁଛନ୍ତି, ମାନେ ଚାକିରିଆ ଯେଉଁମାନେ ଚାକିରି କରୁଛନ୍ତି କିମ୍ବା ଆପଣଙ୍କର ରେଗୁଲାର ତାଙ୍କ ସହିତ ଯିଏ କରୁଛନ୍ତି ମାନେ କାରବାର କରୁଛନ୍ତି, ଯାହା ମାନେ ରେଗୁଲାର କାରବାର କରୁଛନ୍ତି, ତାଙ୍କୁ ପର୍ସନାଲ୍ ଲୋନ୍ ଦେଇପାରିବେ। ତେଣୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ଆପଣ ପର୍ସନାଲ୍ ଲୋନ୍ ପାଇବାଟା ଟିକିଏ କଷ୍ଟ ହେବ, କିନ୍ତୁ ପ୍ରାଇଭେଟ୍ ବ୍ୟାଙ୍କରୁ ଆପଣ ମାନେ ସହଜ ହେବ, ଆପଣଙ୍କୁ ସହଜ ହେବ ଆପଣ ପର୍ସନାଲ୍ ଲୋନ୍ଟା ପାଇବା ପାଇଁ। କିନ୍ତୁ ଆପଣଙ୍କୁ ମାନେ ବର୍ଷେ 6 ମାସ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ତାଙ୍କ ସହିତ ଟ୍ରାନ୍ଜାକ୍ସନ୍ କରିବା ପାଇଁ ପଡ଼ିବ। ଆପଣଙ୍କର HDFC ବ୍ୟାଙ୍କ ହେଉ କିମ୍ବା ICICI ବ୍ୟାଙ୍କ ହେଉ, ଯେକୌଣସି ବ୍ୟାଙ୍କ ହେଉ, ମାନେ ପ୍ରାଇଭେଟ୍ ବ୍ୟାଙ୍କ, ଯଦି ଆପଣ ତାଙ୍କ ସହିତ ଗୋଟେ ମାନେ କାରବାର କରିବେ, ସେ ଆପଣଙ୍କୁ ମାନେ କରନ୍ତୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଦେବେ, ସେ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କର ଯଦି ସକ୍ସେସଫୁଲ୍ ଆପଣଙ୍କର ବର୍ଷେ 6 ମାସ ଭଲକରି ଟ୍ରାନ୍ଜାକ୍ସନ୍ କଲେ, ସେତେବେଳେ ଯାଇ ଆପଣଙ୍କୁ ପର୍ସନାଲ୍ ଲୋନ୍ଟା ସେମାନେ ଅଫର୍ କରିବେ ଯେ ଆପଣ ଏତିକି ଟଙ୍କାର ପର୍ସନାଲ୍ ଲୋନ୍ଟା ଦିଅନ୍ତୁ, ଆପଣ ଶୁଝିବେ ଠିକ୍ ଟାଇମ୍ରେ ଶୁଝିବେ। ଆଚ୍ଛା, ଇଏ ତ ଗଲା ଗୋଟେ ଆପଣ କେମିତି ପାଇବେ ସେ ଡିସ୍କସନ୍ ଗଲା। ତାପରେ ଆମେ ଗୋଟେ ଆସିବା କେତେ ଭଲ ପର୍ସନାଲ୍ ଲୋନ୍ଟା, କେତେ ଭଲ ଆଉ କେତେ ଖରାପ। ଶୁଣନ୍ତୁ, ସବୁ ଜିନିଷର ଗୋଟେ ମାନେ ଅଛି, ଗୋଟେ ଭଲ ଗୋଟେ ଦୁଇଟା ଦିଗ ଅଛି, ଗୋଟେ ଭଲ ଦିଗ ଅଛି, ଗୋଟେ ମନ୍ଦ ଦିଗ ଅଛି। ଗୋଟେ ଭଲ ଦିଗ ହେଲା ଯଦି ଆପଣ ପଇସାଟାକୁ ଆଣିକରି ଠିକ୍ସେ ୟୁଟିଲାଇଜ୍ କରିପାରୁଛନ୍ତି, ଯଦି ଭଲ ଭାବରେ ଆପଣ ବ୍ୟବହାର କରିପାରୁଛନ୍ତି, ଆପଣ ଦୁଇ ପଇସାଟାକୁ ଇନଭେଷ୍ଟ କରିକିରି ଯଦି ଆପଣ 100,000 ଟଙ୍କା ଆଣିକରି ତାକୁ ମାନେ ତାକୁ ରୋଜଗାର କରିକିରି ସେଥିରୁ ଆପଣ ପ୍ରଫିଟ୍ ବାହାର କରିକିରି ଯଦି ବ୍ୟାଙ୍କକୁ ଶୁଝିଦେଲେ ତାହେଲେ ଭଲ କଥା। କିନ୍ତୁ ଯଦି ସେ ଜିନିଷଟା ଆପଣ ଡିଫଲ୍ଟ ରହିଲେ, ଯଦି ଶୁଝିପାରିଲେନି, ତାହେଲେ ଆହୁରି ବଡ଼ ଅସୁବିଧା ହୋଇଯିବ ଆପଣମାନଙ୍କ ପାଇଁ। ଶୁଝିପାରିବେନି, ଆପଣଙ୍କର ସିଭିଲ୍ ସ୍କୋର୍ ଖରାପ ହେବ, ମାନେ ସିଭିଲ୍ ସ୍କୋର୍ ଥରେ ଯଦି ଖରାପ ହେଲା ଆପଣଙ୍କର ମାନେ କୌଣସି ବ୍ୟାଙ୍କ ଆପଣଙ୍କୁ ଆଉ ଅନ୍ୟ ଲୋନ୍ ଫୋନ୍ କିଛି ଦେବ ନାହିଁ। ତାପରେ ଯଦି ଆପଣ ପଇସା ବି ଆଣୁଛନ୍ତି, ତାକୁ ମାନେ ସଠିକ୍ ଭାବରେ ବ୍ୟବହାର କରିବା ଶିଖନ୍ତୁ, ଆଉ ସେଇଥିରୁ ପଇସାରୁ କେମିତି ପଇସା ବାହାର କରିବେ, ବିଜନେସ୍ କରିକିରି ହେଉ କିମ୍ବା ଆଉ ଯେକୌଣସି ଉପାୟରେ ବି ହେଉ, ଆପଣ ପଇସାଟା ଆଣିବେ ଠିକ୍ ଟାଇମ୍ରେ ଦେଲେ ସବୁ ଭଲ। ଆଉ ଯଦି ଆପଣ ମାନେ ନ ଦେଇପାରିଲେ ପ୍ରାଇଭେଟ୍ ବ୍ୟାଙ୍କରୁ, ଯଦି ଆପଣ ପଇସାଟା ସୁଝି ନ ପାରିଲେ, ତାହେଲେ ବହୁତ ମାନେ କ୍ରିଟିକାଲ୍ କଣ୍ଡିସନ୍ ଆପଣଙ୍କ ପାଇଁ ହେବ। ସେମାନେ ବହୁତ ଇଲିଗାଲ୍ ମାନେ ଆପଣ ଯେହେତୁ ମାନେ ସବୁ ତ ଆଜିକାଲି ଅନଲାଇନ୍ ହେଉଛି ନା, ସେମାନେ ସବୁ ହାତକୁ ହାତ ପଇସା ଦିଅନ୍ତିନି, ତେଣୁ ଆପଣଙ୍କର ମାନେ ଦରକାର ପଡ଼ିଲେ ଆପଣ ମାନେ ଯଦି ତିନି ଚାରି ମାସ ଆପଣ ନ ଦେଇପାରିଲେ, ତାହେଲେ ସେ ତାଙ୍କର ମାନେ ଗୋଟେ ରିକଭରି ଟିମ୍ ଅଛି, ସେମାନେ ଆସିବେ ସିଧା ଆପଣଙ୍କୁ ଟେକି ନେଇ ପଳେଇବେ, ନେଇକିରି ଗୋଟେ ଜାଗାରେ ବସେଇଦେବେ, ମରାମରି କରିବେ, ସୁଧାସୁଧି କରିବେ, ଦୁନିଆ ଧନ୍ଦା ଏଥିରେ। ଇଏ ଗଲା। ତାପରେ କେଉଁ ବ୍ୟାଙ୍କ ପର୍ସନାଲ୍ ଲୋନ୍ ଆପଣଙ୍କୁ ଦେବ, ଟିକେ ପୂର୍ବରୁ କହିଲି ଯେ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ାକ ଆପଣଙ୍କୁ ମାନେ ଅଗ୍ରାଧିକାର ଭିତରେ ଦେବେ, କିନ୍ତୁ ତା'ର ଗୋଟେ ସମୟସୀମା ଥାଏ, ଆପଣ ହଠାତ୍ ଆପଣଙ୍କୁ ଦେବେନି, ମାନେ ଆପଣ ଆଇଦର ଆପଣ ମାନେ ତାଙ୍କ ଏକାଉଣ୍ଟରେ ମାନେ ତାଙ୍କ ବ୍ୟାଙ୍କରେ ଆପଣ ଏକାଉଣ୍ଟ ଖୋଲନ୍ତୁ ସେ ଦେବେ, କିମ୍ବା ଆଉ ଗୋଟେ ଉପାୟରେ ହେଲା ଆପଣ ଯଦି କୌଣସି ଇନଷ୍ଟଲମେଣ୍ଟରେ ଆଣୁଛନ୍ତି ଜିନିଷ, ସେ ଜିନିଷଟାକୁ ଆପଣ ସକ୍ସେସଫୁଲି ଶୁଝି ସାରିଲା ପରେ ସେଇଟା ଆପଣଙ୍କୁ ସେମାନେ ଅଫର୍ କରିବେ ଯେ ଆପଣ କେତେ ଟଙ୍କା ମାନେ ଆପଣ ଇଏ କରିପାରିବେ। ଏଇ ଯେମିତି ମୁଁ କିଛି ଦିନ ତଳେ ଗୋଟେ HDFC ବ୍ୟାଙ୍କରୁ ଗୋଟେ
ଆଣିଥିଲି କ'ଣ ଗୋଟେ ଆଣିଥିଲି 20,000 ଟଙ୍କାର ଗୋଟେ ଜିନିଷ ଆଣିଥିଲି, ସେଇଟା ସକ୍ସେସଫୁଲି ମୁଁ ଶୁଝିଲା ପରେ ସେମାନେ ମୋତେ 40,000 ଟଙ୍କାର ଗୋଟେ PL ମୋତେ ଯାଚୁଥିଲେ, କିନ୍ତୁ ମୁଁ ଆଣିଲିନି, ମନା କଲି, ତାଙ୍କର ସୁଧ ବହୁତ। ଆଚ୍ଛା, ତାପରେ ଆସିଲା କେତେ ପରସେଣ୍ଟ ସୁଧ, ଯେଉଁ ପରସେଣ୍ଟ ମାନେ ଆପଣ ଚିନ୍ତା କରନ୍ତୁ, ଯେଉଁ ବ୍ୟାଙ୍କ ଆପଣଙ୍କୁ ବିନା ଗ୍ୟାରେଣ୍ଟିରେ ବିନା କୌଣସି ବନ୍ଧକରେ ଆପଣଙ୍କୁ ଏତେ ଗୁଡ଼ିଏ ଟଙ୍କା ଦେବ, ମାନେ 50,000, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବ, ସିଏ କ'ଣ ଆଉ ମାନେ ଆପଣ ଭାବୁଛନ୍ତି ମାନେ କମ୍ ସୁଧରେ ଆପଣଙ୍କୁ ଛାଡ଼ିଦେବ? ବିଲକୁଲ ନୁହଁ, ସେ ଭଲକରି ଟାଣିକିରି ଶୋଷିକିରି ଆପଣ ପାଖରୁ ପଇସାଟା ନେବ। କେମିତି ନେବ? ତାଙ୍କର ସବୁ ଥାଏ ମିନିମମ୍ 15%, 15% ମାନେ ସୁଧ। ସିଏ ପୁଣି କେମିତି ନା ବର୍ଷକୁ, ମନେ କରନ୍ତୁ ଆପଣ 1 ଲକ୍ଷ ଟଙ୍କା ଗୋଟେ ଆଣିବେ, 1 ଲକ୍ଷ ଟଙ୍କାରେ ଆପଣ ଶୁଝିବେ କେତେ? 15%। 15%ରେ ଆପଣଙ୍କର ଆପଣ ଭାବୁଛନ୍ତି କି ମାନେ 1,15,000 ଟଙ୍କା ଶୁଝିଦେବେ ଗୋଟେ ବର୍ଷ ଭିତରେ? ନାଇଁ, ସିଏ କ'ଣ କରିବେ, ଗୋଟେ ବର୍ଷରେ ସିଏ ଗୋଟେ ବର୍ଷରେ ଶୁଝିବେନି, ସିଏ କ'ଣ କରିବେ ନା 3 ବର୍ଷିଆ କରିଦେବେ। 3 ବର୍ଷିଆ ଶୁଝିଲେ କଲେ କ'ଣ ହେବ ନା, ଆପଣ 1 ଲକ୍ଷ ଟଙ୍କା ଆଣିବେ, ବର୍ଷକୁ ଦେବେ 15,000, ତା'ର ସିଏ ପୁଣି ଆପଣ 3 ବର୍ଷ ତାକୁ ଶୁଝିବେ, ମାନେ 1,45,000 ଟଙ୍କା ଆପଣ ଶୁଝିବେ। 15% ହେଲେ ମାନେ ବର୍ଷକୁ 15,000, 2 ବର୍ଷକୁ 30,000, 3 ବର୍ଷକୁ 45,000, 15×3 45, ତାମାନେ 1 ଲକ୍ଷ ଟଙ୍କା ଆଣିବେ ଆପଣ 45,000 ଟଙ୍କା ଶୁଝିବେ, ଏକ୍ସଟ୍ରା ଶୁଝିବେ। ଏଇଟା ହେଉଛି ସିଷ୍ଟମ୍। ତା'ପରେ ଯେଉଁ ବଜାଜ ଫାଇନାନ୍ସ ତ ଆପଣ ଇମାଜିନ୍ କରିପାରିବେନି, ତା'ର ଯଦି ମାନେ ଆପଣ ଗୋଟେ କୌଣସି ଗୋଟେ ଅକଳିଆ ଟାଇମ୍ରେ ପଢ଼ିକି ନେଇ ଆସିଥିବେ, ସିଏ ପୁରା 18%ରୁ 20% ପୁରା ସୁଧ ଲଗାଇଦେବ। 18%, 20% ମାନେ ବର୍ଷକୁ ଆପଣ 1,00,000 ଟଙ୍କାରେ 18,000 ଟଙ୍କା ଶୁଝିବେ। ଆଉ 3 ବର୍ଷିଆ କମ୍ପଲସରି ଆପଣ ଭାବୁଛନ୍ତି, ଭାବନ୍ତୁ ନାହିଁ ଯେ ମୁଁ ବର୍ଷକେ ଆଣିକିରି ମାନେ 1 ଲକ୍ଷ ଟଙ୍କା ଆଣିକିରି 1,18,000 ଟଙ୍କା ଦେଇଦେବି, କିନ୍ତୁ ସେମିତି ନୁହଁ, ସେମିତି ହେବ ନାହିଁ। ସେ 3 ବର୍ଷିଆ ତ ସିଧା ଲଗାଇଦେବେ, ଆଉ ତାଙ୍କର ଟର୍ମ ଆଣ୍ଡ କଣ୍ଡିସନରେ ଆପଣ ସିଗ୍ନେଚର୍ କରିବେ, ଇଏ ସେ କରିବେ, ସେ ଆପଣ ସାଙ୍ଗେ ସାଙ୍ଗେ ସେ ଟ୍ରାନ୍ସଫର୍ କରିଦେବେ, କିନ୍ତୁ ଏହା ସୁଧ ଅଧିକା, 18%, 19%, 20%, ଏଇଭଳିଆ। ଆଉ 3 ବର୍ଷରେ ଏଇଟା ଶୁଝିବେ, ତାମାନେ ଆପଣ 1 ଲକ୍ଷ ଟଙ୍କା ଆଣିଲେ ସେମାନେ ଏକ୍ସଟ୍ରା 60,000 ଟଙ୍କା ଆପଣ ଶୁଝିବେ। ଏବେ ଅବଶ୍ୟ କେତେ କମିଗଲାଣି ମାନେ ତା'ର ମାନେ କେତେ କମିଗଲାଣି ମୁଁ ଆଉ ଜାଣିନି, କେତେ ପରସେଣ୍ଟେଜ୍ କମିଗଲାଣି, କିନ୍ତୁ ମୁଁ ଯେଉଁ ଆଣିଥିଲି ବହୁତ ବଡ଼ ହଇରାଣ, ମାନେ ପୁରା ଏକଦମ ମାନେ କୁହନ୍ତୁନି ଆଜ୍ଞା, ବହୁତ ବଡ଼ ଗୋଟେ ଫସିଯିବେ। ଆଚ୍ଛା, ଲୋନ୍ଟା କେମିତି ପାଇବେ? ଲୋନ୍ଟା ପାଇବା ପାଇଁ ମୁଁ ଟିକେ ଆଗରୁ କହିଲି ଯେ ଇଲିଜିବୁଲ୍ ହେବା ପାଇଁ ଆପଣଙ୍କୁ 6 ମାସ, 8 ମାସ, ବର୍ଷେ ଯେକୌଣସି ଗୋଟେ ଟ୍ରାନଜାକ୍ସନ୍ କରିବା ପାଇଁ ପଡ଼ିବ ତାଙ୍କ ସହିତ। ଟ୍ରାନଜାକ୍ସନ୍ ମାନେ ଏଇଆ ଯେ ଆପଣ ଯେକୌଣସି ଗୋଟେ ଜିନିଷ ତାଙ୍କ ଘରୁ ଆଣିବେ କି କ'ଣ ଗୋଟେ ମାନେ ଗୋଟେ ସକ୍ସେସଫୁଲ୍ ଆପଣ ତାକୁ ଶୁଝି ସାରିଲା ପରେ ସେ ଆପଣଙ୍କୁ ଲୋନ୍ଟା ଆପଣଙ୍କୁ ଅଫର୍ କରିବେ। କିନ୍ତୁ ଏଇଟା ହେଲା ମୁଁ ଆପଣଙ୍କୁ ଏଇଟା ଯେଉଁଟା କହୁଛି ଏଇଟା ହେଉଛି ଆପଣଙ୍କର ମାନେ ପ୍ରାଇଭେଟ୍ ବ୍ୟାଙ୍କ କଥା, ପ୍ରାଇଭେଟ୍ ବ୍ୟାଙ୍କ ଆଉ ଫାଇନାନ୍ସିଆଲ ସଂସ୍ଥା। ଆଉ ମନେ ରଖନ୍ତୁ ଗୋଟେ କଥା ଯେ ଯେଉଁ ବଜାଜ ଫାଇନାନ୍ସ କଥା ମୁଁ ଯେଉଁ ଆପଣଙ୍କୁ କହୁଛି ସେଇଟା ବଜାଜ ଫାଇନାନ୍ସଟା ବ୍ୟାଙ୍କ ନୁହଁ, ସେଇଟା ହେଉଛି ଗୋଟେ ଫାଇନାନ୍ସ ସଂସ୍ଥା। ଆଉ କେତେଟା ଅଛି, HDB, ଶ୍ରୀରାମ ଫାଇନାନ୍ସ ହଉ, କେତେ ଗୁଡ଼େ ଅଛି ଯେଉଁଟା, ସେଗୁଡ଼ା ମାନେ ବ୍ୟାଙ୍କ ନୁହନ୍ତି, ସେମାନେ ଫାଇନାନ୍ସ ସଂସ୍ଥା, ସେମାନେ ଲୋକମାନଙ୍କୁ ପଇସା ଦିଅନ୍ତି ଆଉ ମାନେ ଚଢ଼ା ସୁଧ ନିଅନ୍ତି। ତେଣୁ ଲୋନ୍ ପାଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ବ୍ୟାଙ୍କ ସହିତ ମାନେ ସକ୍ସେସଫୁଲି କେତେଟା ଟ୍ରାନଜାକ୍ସନ୍ ଆପଣ କରିବା ପାଇଁ ପଡ଼ିବ, ସେମାନେ ମାସକରେ କି 2 ମାସରେ କି ମୁହଁ ଚାହାରେ ଚିହ୍ନା ପରିଚୟ ଭିତରେ ଆପଣଙ୍କୁ ମାନେ ଲୋନ୍ ଫୋନ୍ କିଛି ଦେବେ ନାହିଁ। ଇଏ ଗଲା ପର୍ସନାଲ୍ ଲୋନ୍ କଥା। ଆଉ ଗୋଟେ ପଏଣ୍ଟ ରହିଲା, ଯଦି ଲୋନ୍ ଶୁଝି ନପାରିବେ ତେବେ କ'ଣ ହେବ? ଯଦି ଲୋନ୍ ଶୁଝି ନପାରିବେ ପର୍ସନାଲ୍ ଲୋନ୍ ଆଣିଲା ପରେ ଯଦି ଆପଣ ଲୋନ୍ ଶୁଝି ନପାରିବେ ତାହେଲେ ଆପଣ ଇଲିଗାଲି ଯେଉଁ ସିଗ୍ନେଚର୍ କରିଥିବେ ତାଙ୍କ ସହିତ, ଆପଣ ଯେତେବେଳେ ଲୋନ୍ ଆଣିବେ ଦୁନିଆ ମାନେ ଡକ୍ୟୁମେଣ୍ଟ ସେତେବେଳେ ନେଇଥିବେ, ମାନେ 50ଟା ଜାଗାରେ ସିଗ୍ନେଚର୍ କରେ, ଆପଣ ତ ପଇସା ଦରକାର, ସେତେବେଳେ ପଇସା ଦରକାର ହେବ, ଆପଣ ମାନେ ଅନ୍ଧା ଆଖି ବୁଝିକିରି ସବୁ ସିଗ୍ନେଚର୍ କରିବେ, ସିଗ୍ନେଚର୍ କରି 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 କିନ୍ତୁ କ'ଣ ଲେଖା ହେଇଛି ଆଉ ସେଇଟା ଆପଣ ପଢ଼ିବେନି ସେତେବେଳେ, ଯେହେତୁ ଆପଣଙ୍କର ପଇସା ଦରକାର। ତେଣୁ ସେତେବେଳେ ସେଥିରେ ମାନେ ସବୁ ହାର୍ଡ଼ କଣ୍ଡିସନ୍ ଗୁଡ଼ାକ ଲେଖା ହେଇଥାଏ, ମାନେ ଆପଣ ଯଦି ପଇସା ନଦେବେ ଆମେ ଜବରଦସ୍ତି ଆପଣଙ୍କ ଠାରୁ ନେବୁ, ଆପଣଙ୍କ ଘର ବନ୍ଧ ଦରକାର ପଡ଼ିଲେ ଆମେ ଘର ଆପଣଙ୍କ ଘର ସାମ୍ନାରେ ଆମେ ବସିବୁ, ପୋଲିସ ଲଗାଇବୁ, ଟେକ୍ନି ଯିବୁ, ଇଏ କରିବୁ, ସିଏ କରିବୁ, ମାନେ ଏଗୁଡ଼ା ଲେଖା ହେଇନଥାଏ, କିନ୍ତୁ ତାଙ୍କର ଲୋନ୍ ରିକଭରି ଅନୁସାରେ ସେମାନେ ସେଇଆ କରନ୍ତି, ମାନେ ଦାଦାଗିରି କଲା ଭଳିଆ ମାନେ ଅତି କଦର୍ଯ୍ୟ ବ୍ୟବହାର ସବୁ କରନ୍ତି ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ାକ। ଅବଶ୍ୟ HDFC, ICICI ବ୍ୟାଙ୍କ ଭଳିଆ କେତେଟା ଅଛି ଯେଉଁମାନେ କି ମାନେ ଟିକିଏ ଭଦ୍ରାଙ୍କ ସହିତ କଥାବାର୍ତ୍ତା କରନ୍ତି, କିନ୍ତୁ ଆଉ ଗୋଟେ ଗୋଟେ ବ୍ୟାଙ୍କ ଅଛନ୍ତି ମାନେ ଅତି କଦର୍ଯ୍ୟ, ମାନେ ଗୋଟିଏ ଚେକ୍ ଯଦି ଆପଣଙ୍କର ଗୋଟେ ଚେକ୍ ଯଦି ବାଉନ୍ସ ହେଲା, ଯଦି ଆପଣଙ୍କର ଆଉ ଟିକିଏ ଲେଟ୍ ହେଲା, ମାନେ ଏମିତିଆ ସୁଧ ଉପରେ ସେ ଏମିତି ଆପଣଙ୍କୁ ହଇରାଣ କରିବେ ମାନେ କୁହାନଯାଏ। ତେଣୁ ପର୍ସନାଲ୍ ଲୋନ୍ ନେବା ପୂର୍ବରୁ ଆପଣ ଟିକିଏ ଦେଖି ଚାହିଁକିରି କାରବାର କରନ୍ତୁ, ଆଉ ମାନେ ଚିନ୍ତା କରନ୍ତୁ ଯେ ପର୍ସନାଲ୍ ଲୋନ୍ଟା ଆପଣ ଆଣିଲା ପରେ ମାନେ ଠିକ୍ସେ ଶୁଝିପାରିବେ କି ନାହିଁ, ସେଇଟା ଟିକିଏ ଆପଣ ଚିନ୍ତା କରିବେ। ତା'ପରେ ଆଉ ଗୋଟେ କଥା ହେଲା ଯେ ସବୁ କଥାକୁ ଚିନ୍ତା କରିକିରି ଆପଣ ସେ ମାନେ କେଉଁ
ମାନେ କ'ଣ ଇନଭେଷ୍ଟ କରିବେ, ତାପରେ ଆପଣଙ୍କର ଦେବାର କ୍ଷମତା ଅଛି କି ନାହିଁ ସେ ବିଷୟରେ ମାନେ କେତେ ଆଉ କ୍ଲିଅର କ୍ଲିଅର ହେଇକିରି ଗୋଟେ ଅଫିସରୁ ଯାଇକିରି ତାଙ୍କ ଅଫିସ ଯେକୌଣସି ବ୍ୟାଙ୍କରେ ଆପଣ ମାନେ ଯେଉଁ ବ୍ୟାଙ୍କ ଆପଣଙ୍କୁ ଦେବ ପଇସା ସେ ବିଷୟରେ ଆପଣଙ୍କର ତାଙ୍କଠାରୁ ପୁରା ଟେକ୍ନିକ୍ ଭଲ ଭାବରେ ବୁଝିକିରି ଆଣନ୍ତୁ, ନହେଲେ ମାନେ କେଉଁ କେଉଁ ବାଟେ ସେମାନେ ଗୋଟେ ଚାର୍ଜେସ୍ ଲଗେଇଦେବେ ନା ଆପଣ ଯଦି ଆଉ ଗୋଟେ କଥା ମୁଁ ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣଙ୍କର ଗୋଟେ ବାଇ ଚାନ୍ସ କେଉଁ ମାସରେ ଗୋଟେ ଚେକ୍ ଯଦି ବାଉନ୍ସ ହେଲା, ସେ ଚେକ୍ଟା ଯଦି ଆପଣ 7 ଦିନ ଭିତରେ ମାନେ ଆପଣ ସେ ପଇସାଟାକୁ ନ ଦିଅନ୍ତି, ଯଦି 15 ଦିନ ପରେ ଦେବେ ଆହୁରି 200-300 ଟଙ୍କା ବଢ଼େଇଦେବେ। ମାନେ ଆପଣଙ୍କର ଗୋଟେ ଚେକ୍ ବାଉନ୍ସର ଦାମ୍ ହେଲା କେତେ 450 ଟଙ୍କା, ଯଦି ଆପଣ 7 ଦିନ କି 10 ଦିନ ଭିତରେ ନ ଦେଲେ ସେ ଆହୁରି 300 ଟଙ୍କା ବଢ଼େଇଦେବେ। ତାହେଲେ ଆପଣ ଯଦି ଗୋଟେ କିସ୍ତି ପଡ଼ୁଥିବ ମାସକୁ ଆପଣଙ୍କର 3000 ଟଙ୍କା, ଆପଣ 3500 ଟଙ୍କା ଦେବେ ପ୍ଲସ୍ 7 ଦିନ କି 8 ଦିନ ଭିତରେ ଯଦି 3500 ଟଙ୍କା ନ ଦେଇପାରିଲେ ସେ ଆହୁରି 300 ଟଙ୍କା ବଢ଼େଇଦେବେ। ତେଣୁ ଏଇଭଳିଆ ସବୁ ଟର୍ମ ଆଣ୍ଡ କଣ୍ଡିସନ ଗୁଡ଼ାକ ଆପଣ ଦେଖିକିରି ଗୋଟେ ମାନେ କାରବାର କରନ୍ତୁ। ତେଣୁ ଆଜିର ଡିସ୍କସନ୍ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିବ, ଆଉ ନେକ୍ସଟ ଡିସ୍କସନ୍ରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଆଣିବେ କେମିତି ମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ସରକାରୀ ବ୍ୟାଙ୍କରୁ କେମିତି ଆପଣ ପର୍ସନାଲ ଲୋନ୍ ଆଣିପାରିବେ, ପ୍ଲସ୍ ମାନେ ଆପଣଙ୍କର ଅନ୍ୟାନ୍ୟ ଲୋନ୍ ଯାହା ସବୁ ଅଛି ସରକାରୀ ବ୍ୟାଙ୍କରୁ ଯାହା ସବୁ ସୁବିଧା ଆପଣ କେମିତି ପାଇପାରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଥ୍ୟାଙ୍କ ୟୁ।